ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସୌମ୍ୟରେ। ଆଜି ମୁଁ କିଛି ଓଡ଼ିଶାର ଜେନେରାଲ୍ ନଲେଜ୍ ବିଷୟ ଉପରେ ଭିଡ଼ିଓଟି ବନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା ବାଣୀବିହାରଠାରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି ରବି ରାୟ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା, ଯାହା 1866 ମସିହାରେ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ସିଧା ପ୍ରସାରଣ ପର୍ବ ରଥଯାତ୍ରା। ଓଡ଼ିଶାର ପ୍ରଥମ ନାଟ୍ୟକାର ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ କବି ମହାକବି ଶାରଳା ଦାସ। ଓଡ଼ିଶାର ପ୍ରଥମ ଉପନ୍ୟାସ ବିବାସିନୀ, ରାମଶଙ୍କର ଲେଖିଥିଲେ। ଓଡ଼ିଶାର ପ୍ରଥମ ନାଟକ ବାବାଜୀ। ଓଡ଼ିଶାର ପ୍ରଥମ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ, ଯାହା 1824 ମସିହାରେ ସ୍ଥାପିତ ହୋଇଥିଲା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର। ଓଡ଼ିଶାର ପ୍ରଥମ ଓଡ଼ିଆ ଆଇଏଫଏସ୍ କୁମାରୀ ସଂଯୁକ୍ତା ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ କୁଳପତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ ଓଡ଼ିଆ ଦୂରଦର୍ଶନ ଧାରାବାହିକ ଆହୁତି। ଓଡ଼ିଶାର ପ୍ରଥମ ଆଇନଜ୍ଞ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ cinema hall Sitaram Bilas talkies, SSVT, ଯାହା ବ୍ରହ୍ମପୁରରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ। ଓଡ଼ିଶାର ପ୍ରଥମ ଓଡ଼ିଆ ଡକ୍ଟରେଟ୍ ଉପାଧି ଚୌଧୁରୀ ଜଗନ୍ନାଥ ଦାସ। ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ ଶ୍ରୀ ସରୋଜ ଜେନା। ଓଡ଼ିଶାର ପ୍ରଥମ ମହିଳା ପର୍ବତାରୋହଣକାରୀ ଚେତନା ସାହୁ। ଓଡ଼ିଶାର ପ୍ରଥମ ବିଜୟିନୀ ଅର୍ଜୁନ ପୁରସ୍କାର ପାଇଲେ ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ଜିଲ୍ଲା ଜଜ୍ ଶ୍ରୀ ଦୟାନିଧି ଦାସ। ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଶ୍ରୀ ଲୋକନାଥ। ଓଡ଼ିଶାର ପ୍ରଥମ ବିଲାତି ଫେରନ୍ତା ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ସଂସ୍କୃତି ବିଶ୍ୱବିଦ୍ୟାଳୟ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯାହା ପୁରୀଠାରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ଓଡ଼ିଆ ବୈଦେଶିକ ସଚିବ ଲଳିତ ମାନସିଂହ। ଓଡ଼ିଶାର ପ୍ରଥମ ଓଡ଼ିଆ ଯମୁନାଲାଲ ବଜାଜ ପୁରସ୍କାର ପ୍ରାପ୍ତ ରମାଦେବୀ ଚୌଧୁରୀ। ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର। ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଆମେରିକା ଲଳିତେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ ଓଡ଼ିଆ ଅନୁବ୍ରତ ପୁରସ୍କାର ପ୍ରାପ୍ତ ଡକ୍ଟର ରାଧାନାଥ ରଥ। ଓଡ଼ିଶାର ପ୍ରଥମ ଓଡ଼ିଶାର ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜନା ଶୋଧ, ସୀତାକାନ୍ତ ମିଶ୍ରଙ୍କର ପ୍ରଯୋଜନା। ଓଡ଼ିଶାର ପ୍ରଥମ ଓଡ଼ିଆ ବିଧାୟିକା ଶ୍ରୀମତୀ ସାରଳା ଦେବୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ ରେବତୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଆରକ୍ଷୀ ଅଧୀକ୍ଷକ ଶ୍ରୀକୃଷ୍ଣ ମହାପାତ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର ଶ୍ରୀମତୀ ଉର୍ମିବାଳା ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶା। ଓଡ଼ିଶାର ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ବିଚାରପତି ହାଇକୋର୍ଟର ଶ୍ରୀମତୀ ଅମି କୁମାର ପାଢ଼ୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଜାତୀୟ ପୁରସ୍କାରପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ଯାହା ମାୟା ମୃଗ। ଓଡ଼ିଶାର ପ୍ରଥମ ଓଡ଼ିଆ ପଦ୍ମଭୂଷଣ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜନୈତିକ ବନ୍ଦୀ ରାଜକୃଷ୍ଣ ବୋଷ। ଓଡ଼ିଶାର ପ୍ରଥମ ଓଡ଼ିଆ ଆତ୍ମକାହାଣୀ ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ, ଯାହା 1909 ମସିହାରେ ହେଇଥିଲା। ତାପରେ ହେଲା ଓଡ଼ିଶାର ପ୍ରଥମ ଓଡ଼ିଆ ଶିକ୍ଷାବିତ୍ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ଓଡ଼ିଶାର ପ୍ରଥମ ଓଡ଼ିଆ ଇଞ୍ଜିନିୟର ସ୍ନାତକ ମାଧବ ଚନ୍ଦ୍ର ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ସର୍ଜନ ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ଓଡ଼ିଶାର ପ୍ରଥମ ଓଡ଼ିଆ ସାକ୍ଷରତା ପତ୍ରିକା ଗାନ୍ଧୀ ସମାଚାର। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଓଡ଼ିଶାର ପ୍ରଥମ ଓଡ଼ିଆ ମାସିକ ପତ୍ରିକା ନିଦାରୁଣ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଓଡ଼ିଆର ପ୍ରଥମ ରାଜପଥ ଜଗନ୍ନାଥ ସଡ଼କ। ଓଡ଼ିଶାର ପ୍ରଥମ ଓଡ଼ିଆ କବିତା ସଂକଳନ ମୋହନବଂଶୀ। ଓଡ଼ିଶାର ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ମିଶ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରସାଦ ନନ୍ଦ। ଓଡ଼ିଶାର ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ର ବାହିନୀ। ଓଡ଼ିଶାର ପ୍ରଥମ ଓଡ଼ିଆ ସୂତାକଳ ଓଡ଼ିଶା ଟେକ୍ସଟାଇଲ ମିଲ୍ସ, ଚୌଦ୍ୱାର। ଓଡ଼ିଶାର ପ୍ରଥମ ଓଡ଼ିଆ ଆଇସିଏସ୍ ଅଫିସର ଶ୍ରୀ ନୀଳମଣି ସେନାପତି। ଓଡ଼ିଶାର ପ୍ରଥମ ରାଜଧାନୀ ଓଡ଼ିଶାର କଟକ। ଓଡ଼ିଶାର ପ୍ରଥମ ବନ୍ଦର ଚାନ୍ଦବାଲି। ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟ ଶାସନ ସଚିବ ନୀଳମଣି ସେନାପତି। ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା ଓଡ଼ିଶା ସିମେଣ୍ଟ ଲିମିଟେଡ୍।